ତୁ ଆଜି କ'ଣ ରୋଷେଇ କରିବା? ଆଉ ଚିକେନ୍ ଭାତ। ତ ଚାଲନ୍ତୁ, ଆଜି ଚିକେନ୍ ଭାତ କରିବା। ଆଜି ଆମେ କରିବୁ ଭାତ ଆଉ ଚିକେନ୍। ଭାତ ପାଇଁ ଆମେ ଏଇଠି ନେଇଯାଇଛୁ ଗୋଟେ ହାଣ୍ଡି। ହାଣ୍ଡିକୁ ଆମେ ବସେଇ ଦେବୁ। ଆଉ ଚିକେନ୍ ପାଇଁ ଚିକେନ୍ ଆଣିଛୁ ପୁରା ଏଇଠି। ଏଇଥିରେ ଭାତ ବସେଇବା। ଭିଡ଼ିଓ ସୁଟ୍ ଚାଲିବ। ଭାତ ଆଉ ଆମେ ଗୋଟେ ତାୱା, ଚିକେନ୍କୁ କର କରିବାକୁ ଆଉ ଭାତ କରିବାକୁ। ଆଉ ଆମର ଚିକେନ୍ ଆଉ ଧନିଆ ପତ୍ର, ମୁଗ ଆଉ ମସଲା ମସଲି ସବୁ ଆମେ ରଖିଦେଇଛୁ। ୟାପରେ ଆମେ ରୋଷେଇ କରିବୁ। ତାୱା ବି ବସେଇଦେଲୁ ଆଉ ଏଇପଟେ ଭାତ ବସେଇଦେଲୁ। ଆଉ ଭାତ ଆମର ବସିଯାଇଛି। ତେଣୁକରି ଆମେ ଟିକେ ପାଣି ଦେଇ ଦେଇଛୁ। ଭାତ ଫୁଟିବା ଭିତରେ ଆମେ ଚିକେନଟାକୁ କେମିତି କଷିବା, ଆସନ୍ତୁ, ପାଖକୁ ଆସନ୍ତୁ, ଦେଖିବା। ବୁଝିପାରିଲେ? ସେଠି ନିହାତି ପିଆଜ ଛଡ଼େଇ ଦେ, ମସଲା ଛଡ଼େଇ ଦେ ହେଲା। ତେଣୁକରି ଆମେ ପକେଇଦେଲେ ଏଥିରେ ତେଲ। ତେଲ ପରେ ପକେଇ ସାରିଲା ପରେ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିବା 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 ଭିତରେ ତାପରେ ପିଆଜ, ରସୁଣ, ଅଦା ଯାହା ଥିଲା ଆମେ ଧୀରେ ପକେଇଦେବୁ। ଆଡ଼୍ କରିବା ଭିତରେ ଟିକେ ଘାଣ୍ଟି ଦେଇକି ମସଲାଟା ଟିକେ ସିଝିବା ପାଇଁ ତାକୁ 5 ମିନିଟ୍ କୁକ୍ କରିଦେବେ, ପୁଣି ସିମ୍ରେ। ହଁ, ବେଶୀ କଲେ ନହେଲେ ପୋଡ଼ିଯିବ। ପୋଡ଼ିବା ଭିତରେ ସେ ଅଦା ରସୁଣ ପେଷ୍ଟ ଟିକେ ଆମର ସବୁ ଛଡ଼େଇ ଦେଇଛି। ଜାଣିଲ, ସବୁ ଛଡ଼େଇ ସାରିଲା ଭିତରେ ଆମର ଏଇଠି ଅଦା ରସୁଣ ପେଷ୍ଟ ରେଡ଼ି ହେଇଯାଇଛି। ଅଦା ରସୁଣ ପେଷ୍ଟ ରେଡ଼ି ହେଇସାରିଲା ପରେ ଆମେ ୟା ଦେହରେ ଅଦା ରସୁଣ ପେଷ୍ଟଟାକୁ ଆଡ଼୍ କରିଦେବୁ। ଆଡ଼୍ କରିସାରିଲା ପରେ ଟିକେ ଘାଣ୍ଟି ଦେଲୁ, ଟିକେ ଘାଣ୍ଟି ଦେଲୁ, ଘାଣ୍ଟି ଦେଲୁ, ଘାଣ୍ଟି ଦେଲୁ। ଚିକେନ୍ ତରକାରୀ ହାତ ତାତିଯିବ, ତାତିଯିବ। ମୁଁ ଧରିଛି, ଘାଣ୍ଟି ଦେ, ଘାଣ୍ଟି ସାରିଲା ପରେ ମସଲାକୁ 15 ମିନିଟ୍ କାଳ କୁକ୍ କରିଦେବେ। କୁକ୍ କରି ସାରିଲା ପରେ ତାର ପୁଣି ଢାଙ୍କ କାଢ଼ିଦେବେ। କାଢ଼ି ସାରିଲା ପରେ ଚିକେନ୍କୁ ତା ଦେହରେ ଆଡ଼୍ କରିଦେବେ। ଆଡ଼୍ କରିବା ଭିତରେ ଖାଲି ଏଇଠି ଭାତଟା ଆମେ ପୁରା ଭୁଲି ଯାଇଛେ। ସାଙ୍ଗେ ସାଙ୍ଗେ ଭାତଟା କାଢ଼ିକି ଆମେ ଗାଳିବା ପାଇଁ ପକେଇବା। ନିଅ, ଗାଳି ଦେଲେ ମ୍ୟାଡ଼ାମ୍। ଭାତଟାକୁ ଗାଳି ଦିଅ। ଚିକେନ୍କୁ ମୁଁ କଷିକି ରେଡ଼ି କରିବା ଭିତରେ ମୁଁ ଦେଖିଲି ଆଉ ଟିକେ କଞ୍ଚା ଅଛି ଟେଷ୍ଟ କରିକି। ତେଣୁକରି ଯେତେବେଳେ ଜାଣିଲି କଞ୍ଚା ଅଛି, ଆଉ 15 ମିନିଟ୍ ମୁଁ ସିମ୍ କରିକି ଲୋରେ ରଖିଦେଇଛି। ଲୋରେ ରଖିବା ଭିତରେ ଭାତ ଆମର ପିକୁ ରେଡ଼ି କରିଦେଲା। ପିକୁ ରେଡ଼ି କରିଦେଲା ମ୍ୟାମ୍। ଭାତକୁ କରିଦେଲି ସାଇଟି। ଚିକେନ୍ ହେଇଯାଇଛି ପୁରା ରେଡ଼ି। ଦେଖନ୍ତୁ, ଆସନ୍ତୁ, ଆସନ୍ତୁ, ଦେଖନ୍ତୁ। ପୁରା ଚିକେନ୍ ପୁରା କୁକ୍ ହେଇଯାଇଛି, ପୁରା ସିଝି ଯାଇଛି, ପୁରା ରେଡ଼ି। ତେଣୁକରି ଆମେ ଭାତ ଚିକେନ୍ ପିକୁର ମୋର ଆମେ ବାଡ଼ିକି ଅବିକା ଖାଇବୁ। ଭାତ ଆମେ ବାଡ଼ି ଦେଲୁ, ଅବିକା ଚିକେନ୍ ତରକାରୀ ବାଡ଼ି ଦେବା। ପିକୁ, ମୋର ଏତିକି, ତୋର ଏତିକି, ତୋର ଖାଇଦେ।